ଏ ଡୋର ଲଗେଇଦେଲେ ଏଥିରେ ସର୍ଫ ପକେଇ ପାରିବ। ଓକେ ଏଠି ସର୍ଫ ପକେଇବ ଏବେ ଲିକ୍ୱିଡ କମ୍ଫର୍ଟ ଏଠି ପକେଇ ପାରିବ। ଚାମଚ ଏଠି ଅଛି। ତମ କପଡ଼ା ଅନୁସାରେ ଦବ, କପଡ଼ା ଅନୁସାରେ ଦବ, ଏତେ ଦବ ଏତେ ନେଇଯିବ। ତାହେଲେ ମୁଁ ଲିକ୍ୱିଡ ଦେବି ପରେ ନା? ହଁ ଲିକ୍ୱିଡ ଏ ମାଟିକ ଫେସ୍ ୱାଶ ନା ମାଟିକର କଣ ଗୋଟେ ଅଛି କମ୍ଫର୍ଟ ଏଇଟା ନା? କମ୍ଫର୍ଟଟା ତ ସ୍ମେଲ୍ କେତେ ଦେବି? ଆପଣ କପଡ଼ା ଆଉ ଅନୁସାରେ ଦିଅ ଆଉ ଦିଅ ସଫା ହେଇଯିବ। କପଡ଼ା କେତେ ଦେଇଛି କେତେ ଦେବି? ଦିଅ ଦିଅ ଆହୁରି ପକାଅ, ମଇଳା କପଡ଼ା ଗୁଡ଼ା ଦେଇଛ ଆଉ। ଆପଣ କପଡ଼ା ଅନୁସାରେ ପକେଇବେ। ଏଥିରେ ଆସିଲା ଏଥିରେ ଜମିଯିବ ଜମିଯିବ ଏଟା ଚିପିକି ବାହାର କରିପାରିବ। ଯେ 8 ଦିନ 2 ମାସ 3 ମାସରେ ଜାମ୍ ହେଇଯିବ ଏଟା ସଫା କରିବି। ଏଟା ଧୋଇଦବା ଫେର ଲଗେଇଦବା। ଠିକ ଲାଗିଗଲା। ଠିକ ଅଛି ଓକେ। ତାପରେ ଏଠି ଅନ୍ କରିବ। ଠିକ ଅଛି। এটা কটন ଅଛି କଟନ କପଡ଼ା। ଓକେ ଜିନ୍ସ ଗୁଡ଼ା ଅଛି, ଜିନ୍ସ ଗୁଡ଼ା ନା ମୁଁ କହୁଛି ଏଥିରେ ଅପସନ ଅଛି କଟନ କପଡ଼ା ଦବ, କଟନ ପ୍ଲସ, କଟନ ପ୍ଲସ ମୋଟା, ଓକେ କଟନ ମୋଟା। ହଁ ଠିକ ଅଛି ଏଟା କଟନ ପ୍ଲସ ମିକ୍ସ ରେ ମିକ୍ସ ଦବ। ଓକେ କପଡ଼ା ଅନୁସାରେ ତମେ ଦବ କୋ ଓକେ। କପଡ଼ା ଅଛି ମିକ୍ସ ରେ ଦବ ତ ମିକ୍ସ ରେ ଦବ। ତାପରେ ଏଟା କାଚୁଛି ଦଉଛି ଶୁକଉଛି ତିନିଟା ଅପସନ ହଉଛି। ତିନିଟା ସାରା ତ କରା ହବ। ନାଇଁ ମୁଁ କହୁଛି ତିନିଟା ଅପସନ ଅଛି। ଠିକ ଅଛି ତମର 4 ଘଣ୍ଟା 5 ଘଣ୍ଟା କେତେ ଘଣ୍ଟା ଚଲେଇ ପାରିବ ଏଭ୍ରିଡେ। ଆଚ୍ଛା ହେଲା କେତେ ଘଣ୍ଟା ଆଉ ଦିଆ ହବ କି? ନା ନା ଏତେ ଟାଇମ ଦେଇଛି ଯେ ଅଧିକ କରିବା ପାଇଁ ଯାଉଛ ଆପଣ। ଠିକ ଅଛି ମିକ୍ସ ରେ ନା ତ ଅଟୋମେଟିକ ଟାଇମ ନବ ଦେଖ। ଏଟା ଚିପି ଦେଲେ ବଳ ତାର ସେଟ୍ ହେଇଗଲା ନା କଣ? ନା ଚିପି ଖାଲି ବୁଲେଇବ ୟାର। ନାଇଁ ଏଟା ଚିପି ଦେଲେ ପରେ ଏଟା ଅନ୍ ହବ ଓହୋ ତାପରେ ଷ୍ଟାର୍ଟ କରିବ ଟ୍ୟାପ ଖୋଲା ଅଛି ନା। ଆଚ୍ଛା ହଁ ସେ ଟାଇମ ନବ କାଚିବ ଖୋଲି ଦେବି ଟ୍ୟାପଟା ଟ୍ୟାପ ଖୋଲା ରହିବ ସବୁଆଡେ ଖୋଲା ରହିବ। ଏଇ ବନ୍ଦ କର ବନ୍ଦ କର ବନ୍ଦ କର ବନ୍ଦ କର ବନ୍ଦ କର ବନ୍ଦ କର। ଏଟା ଠିକ ସେ ଲାଗିନି। ଲାଗିନି ଏଟା ବନ୍ଦ କର ଇଆଡେ ତୁ ଇଆଡେ କାଲି ଲଗେଇଲା ବେଳେ ଚେକ୍ କରନି ଠିକ ସେ ଆଉ। ମୁଁ କହି ଦଉଛି ଅନ୍ କରିଦେଲ। ଏବେ କଟନର ଅଛି ଅନ୍ କରିବ ମାନେ କଟନରୁ ପଳେଇ ଆସିବ। ଆଜ୍ଞା ଆପଣ କଟନ ନାହିଁ କଟନ ପ୍ଲସ୍ ନାହିଁ। ଠିକ ଅଛି ମିକ୍ସ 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 ହେଇଗଲା ତାପରେ ଷ୍ଟାର୍ଟ ମାରିଦବ। ଠିକ ଅଛି ତ ବେଶୀ ମଡ ନଥିବ କୁଇକସରେ ଦବ। ଷ୍ଟାର୍ଟ କରିଦେଲେ ଟାଇମ୍ ତ ଆମେ ଦେଲୁ ନାହିଁ। ଟାଇମ ଫାଇମ କିଛି ଦବନି ସେ ଅଟୋମେଟିକ ଚେଞ୍ଜ କରିବ। ଆଚ୍ଛା ସେ ଟାଇମଟା 9 ଘଣ୍ଟା ଯେମିତି ଦେଇଛି ସେଟା ଆମ ଇଚ୍ଛା ହେଲା ହଁ ଇଚ୍ଛାରେ ବଢେଇ ପାରିବ। ମିକ୍ସ ଫେବ୍ରିକ ହିସାବରେ ନେଇଗଲା ତା ଜିନିଷ ଟାଇମ୍। ଗୁଡ଼ା ସିଏ ତା ଟାଇମ୍ ସବୁ ଗୁଡ଼ା ସବୁ କଟନରେ ବି ମିକ୍ସରେ ବି ଇଜିରେ ସେ ବି ଅଟୋମେଟିକ ସବୁ ନବ। ଆଉ ସେ ତଳଟା ଏଇଟା କଣ? ଏଇଟା ଦଉଛି ଆପଣ ମାନୁଆଲ ଡ୍ରେନ୍। ମାନୁଆଲ ଡ୍ରେନ୍ ମାନେ 4 ଦିନ 5 ଦିନ ପାଣି ଲାଇନ ପଳେଇଲା ଓହୋ, ତ ହଁ, ଖୋଲି ପାରିବନି ଡୋର ତ ଖୋଲିବନି ଲକ୍ ହେଇଗଲା। ଓକେ ଓକେ ଏଇଟା ଲଗେଇବା ଲକ୍ ହେଇଗଲା ଏଇଟା ଖୋଲିକି ବାହାର କରିପାରିବ ପାଣି। ଆଚ୍ଛା ମାନେ ୱାସିଂ ମେସିନ ବନ୍ଦ ନ ହେଲା ଯାଏ ଲକ୍ ଖୋଲିବନି। ଲକ୍ ଖୋଲିବନି ଲକ୍ ହେଇଗଲା ଟାଇମ ସରିବ ତାକେ ମୁଁ ହବ ତ ଟାଇମ ସରିବ। ଏର ସାଉଣ୍ଡ ଟୋଟାଲ ନାହିଁ ଦେଖ ଏଇ ଟୋଟାଲ ସାଉଣ୍ଡ ନାହିଁ ମାନେ ଏ ସେନ୍ସ କରୁଛି ତଳେ ଲଗେଇଛି ସାଉଣ୍ଡଲେସ୍। ନା ନା କିଛି ଲାଗିନି। ଲଗେଇଛି ପ୍ଲେଟ ଲଗେଇଛି ନା ତମ ମୂଷା କାଟିଦବ ଲଗେଇ ଷ୍ଟାଣ୍ଡ ଗୋଟେ ଦିଆ ହବ। ହଁ ପ୍ଲେଟ୍ ଲଗେଇଛନ୍ତି କାଲି। ସେଇଟା ମୁଁ ଦେଖୁଥିଲି। ଆପଣଙ୍କ ଆଡୁ କିଛି ରେସ୍ପନ୍ସ ଆସିଲାନି ଆଉ ମୁଁ କଣ କରିବି ସେମାନଙ୍କୁ ଡାକିବା ପାଇଁ ବାଧ୍ୟ ହେଇଗଲି। ହଁ ଏ କଣ ହେଲା ସେଇଟା ଖୋଲିଗଲା ଏ ସର୍ଫ ଗୁଡ଼ା ପଳେଇଲା ତାପରେ ସେ 3-4 ମାସ ପରେ ଏଇଟା ବନ୍ଦ କରିକି ଏଠି ଗୋଟେ ଫିଲ୍ଟର ପାଣି ସ୍ପିଡ ନ ଆସିବ। ଓକେ ଏଇଠି ହଁ ହଁ ତା ଭିତରେ ଗୋଟେ ଫିଲ୍ଟର ଅଛି ଦିଟା ସେଇଟା ସଫା କରିଦେବି। ସେଇଟା ଏଇଟା ଟ୍ୟାପଟା ଖୋଲିକି ଏଇଟା ହଁ ଏଇଟା ଖୋଲିକି ମୋଡି ଦବ। ଏଇଟା ଖୋଲିବା ଦରକାର ନାହିଁ ଏଇଟା ଖୋଲିକି ପୁଶ କରିଦବ ତ ପାଣି ଫାଣି ନବା ଦରକାର ଅଛି ତାପରେ ପୁଶ କରିଦବ। ଓକେ ଏବେ ସରିଯିବା ବେଳେ କଣ କରିବା ଅଛି ଆମକୁ? କିଛି କହିବା ନାହିଁ ଡୋର ଖୋଲିଯିବ ଟୁ ହେଇକି ଡୋର ଖୋଲିଯିବ କପଡ଼ା ବାହାର କରିପାରିବ। ବାହାର କରିଦେଲା ପରେ ସୁଇଚ୍ ବନ୍ଦ କରିଦିଅନ୍ତୁ ଆଉ କିଛି କରିବାର ନାହିଁ କିଛି ଆମକୁ। ଦରକାର ନାହିଁ। ଆଚ୍ଛା ପାଣି ସବୁବେଳେ ଖୋଲା ରହିବ ସାର୍। ମେସିନ ସେଟା ଥାଏ ସବୁବେଳେ ଖୋଲା। ହଁ ଷ୍ଟାଣ୍ଡ ଲଗେଇବ କହିବ ଷ୍ଟାଣ୍ଡ ଲଗେଇବୁ। ଷ୍ଟାଣ୍ଡ ଲଗେଇବ ହଁ ଷ୍ଟାଣ୍ଡ ତ ଲଗେଇବୁ। ଷ୍ଟାଣ୍ଡ ଗୁଡ଼ା କେତେ ଲେଖା ପଇସା? 1400 ଟଙ୍କା। 1400। ସେଟା କୋଉଠି ମିଳିବ? ଆମ ପାଖରେ ଅଛି।